ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା। ଅବହେଳିତ ବର୍ଗର 1 ଲକ୍ଷ ଉଦ୍ୟୋଗୀଙ୍କୁ ମିଳିବ ସହାୟତା। ସଫେଇ ମିତ୍ରଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଓ ପିପିଇ କିଟ। ଦେଶରେ ପ୍ରଧାନମନ୍ତ୍ରୀ ସାମାଜିକ ଉତ୍ଥାନ ଏବଂ ରୋଜଗାର ଆଧାରିତ ଜନକଲ୍ୟାଣ ପିଏମ୍ ସୁରଜ ଜାତୀୟ ପୋର୍ଟାଲର ଶୁଭାରମ୍ଭ ହୋଇଛି। ପଛୁଆ ବର୍ଗଙ୍କୁ ଋଣ ସହାୟତା ପାଇଁ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଦେଶରେ ଅବହେଳିତ ବର୍ଗର 1 ଲକ୍ଷ ଉଦ୍ୟୋଗୀଙ୍କୁ ଋଣ ସହାୟତା ମଞ୍ଜୁର କରାଯାଇପାରିବ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି, ପଛୁଆ ବର୍ଗ ଓ ସଫେଇ କର୍ମଚାରୀଙ୍କ ସମେତ ଅବହେଳିତ ବର୍ଗର ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜ ବଞ୍ଚିତ ବର୍ଗ ସେ ଜୁଡ଼େ 1 ଲକ୍ଷ ଲାଭାର୍ଥୀଙ୍କ କେ ଖାତେ ମେ 720 କରୋଡ଼ ରୁପିଏ କି ସହାୟତା ରାଶି ସିଧି ସିଧି ଉନକେ ବ୍ୟାଙ୍କ ଆକାଉଣ୍ଟ ମେ ଭେଜି ଗଈ ହେ। ये लाभार्थी 500 से ज्यादा जिलों में उपस्थित हैं। पहले की सरकारों में ऐसा कोई सोच भी नहीं सकता था कि इधर बटन दबाया और उधर पैसे गरीबों के बैंक खातों में पहुंच गए। पीएम सूरज जातीय पोर्टल गरीब लोगों को प्राथमिकता देवा निमन्ते प्रधानमंत्री को ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସବୁଠୁ ଅବହେଳିତ ବର୍ଗର ଉନ୍ନତି କରିବା। ବ୍ୟାଙ୍କ, ଏନ୍ବିଏଫ୍ସି, ଏମ୍ଏଫ୍ଆଇ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାଧ୍ୟମରେ ସାରା ଦେଶରେ ଯୋଗ୍ୟ ହିତାଧିକାରୀଙ୍କୁ ଋଣ ସହାୟତା ପ୍ରଦାନ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଆକ୍ସନ୍ ଫର୍ ମେକାନାଇଜ୍ ସାନିଟେସନ୍ ଇକୋସିଷ୍ଟମ୍ ବା ନମସ୍ତେ ଯୋଜନା ଅଧୀନରେ ସଫେଇ ମିତ୍ରଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଏବଂ ପିପି କିଟ୍ ବଣ୍ଟନ କରାଯାଇଛି। ଆହ୍ୱାନପୂର୍ଣ୍ଣ ପରିସ୍ଥିତିରେ ସେବା କରୁଥିବା ଆଗଧାଡ଼ିର କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ସୁରକ୍ଷିତ ରଖିବା ଦିଗରେ ଏହା ହେଉଛି ଆଉ ଏକ ପଦକ୍ଷେପ। ହମାରେ ସିଭର ଅର୍ ସେପ୍ଟିକ୍ ଟ୍ୟାଙ୍କ ଶ୍ରମିକଙ୍କୁ ଆଜ ପିପିଇ କିଟ୍ସ ଅର୍ ଆୟୁଷ୍ମାନ ହେଲ୍ଥ କାର୍ଡ ବି ଦିଏ ଯା ରହେ ହେ। इन्हें और इनके परिवार को अब 5 लाख रुपए तक का मुफ्त इलाज सुनिश्चित हो गया है। ये लाभकारी योजनाएं उस सेवा अभियान का ही विस्तार है जो हमारी सरकार 10 वर्षों से एससी, एसटी और ओबीसी और अन्य वंचित समाज के लिए चला रही है। ଏହି କାର୍ଯ୍ୟକ୍ରମରେ ଦେଶର ପଛୁଆ ବର୍ଗର ଲୋକଙ୍କ ମଧ୍ୟରୁ 525 ଜିଲ୍ଲାରୁ ବିଭିନ୍ନ ସରକାରୀ ଯୋଜନାର ପ୍ରାୟ 3 ଲକ୍ଷ ହିତାଧିକାରୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।